ସେ ମୋତେ 2 4 ଦିନ ହବ ମୁଁ ନଈକି ଯାଉଛି ଗାଧି, ଏକାଠି ନା ନା ଏକାଠିଆ କ'ଣ ପ୍ରଭାତ ମଲ୍ଲିକ ଏକାଟିଆ ଦେଖିକି ଆଜି ମୋ ହାତ ଟଣା ଟଣି ଗଲା। ସେ ଯଦି କହୁଛି ମୁଁ ନ କରି ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣା ଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ମ୍ୟାରେଜ୍ କରିଦେବି। କହିଦିଅ କହିଦିଅ ମୋ ବୋଉକୁ ମୁଁ ବାହା ହେବି, ବାହା ହେବି ମୋ ଭାଇ ବୋହୂକୁ। ନିଜ ଭାଇ ବୋହୂକୁ ବାହା ହେବା ପାଇଁ ଜିଦି ଧରି ବସିଛି ଦେଢ଼ଶୁର, ଏପଟେ ନିଜର ସ୍ତ୍ରୀ ପିଲା ଥାଉ ଥାଉ ସେପଟେ ନିଜ ଭାଇ ବୋହୂକୁ ଆଖି ପକାଇଲା। ଶେଷରେ ନଦୀକୁ ଗାଧେଇବାକୁ ଯାଇଥିବା ବେଳେ ଦେଢ଼ଶୁର ହୋଇ ନିଜ ଭାଇ ବୋହୂକୁ ମାରି ବସିଲା। ହଁ ଦର୍ଶକ ବନ୍ଧୁ, ଇଏ କି ଯୁଗ ହେଲା, ନିଜ ସାନ ଭାଇର ସ୍ତ୍ରୀ ନଈରେ ଗାଧେଇଥିବା ବେଳେ ଦେଢ଼ଶୁର ମାଡ଼ି ବସିଲା, ଆଉ ପଚାରିଲା ବେଳେ ଦେଢ଼ଶୁର କହୁଛି ମୁଁ ମୋ ସାନ ଭାଇର ସ୍ତ୍ରୀକୁ ଟାଣି ଟାଣି ନେଇ କୋର୍ଟରେ ମ୍ୟାରେଜ୍ ମଧ୍ୟ କରିଦେବି। ସେ ଯଦି କହୁଛି ମୁଁ ନ କରି ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣା ଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ମ୍ୟାରେଜ୍ କରିଦେବି। ହଁ ଆଜ୍ଞା, ଇଏ ହେଉଛି ସେହି ଦେଢ଼ଶୁର ଯାହାର ନାଁ ହେଉଛି ପ୍ରଭାତ ମଲ୍ଲିକ, ଯିଏକି ଭାଇ ବୋହୂ ନଈକୁ ଗାଧେଇବାକୁ ଯାଇଥିବା ବେଳେ ତା'ର ପଛେ ପଛେ ଯାଇଥିଲା, ଆଉ ସେହି ନଈରେ ଆପଣ ଦେଖୁଥିବା ଏଇ ଭାଇ ବୋହୂକୁ ମାଡ଼ି ବସିଥିଲା ଏହି ଦେଢ଼ଶୁର। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ନିଜେ ଜଣେ ଦେଢ଼ଶୁର ହୋଇ ଭାଇ ବୋହୂକୁ ଏମିତି କାହିଁକି କଲୁ ବୋଲି ପଚରା ଯାଇଥିଲା, ସେତେବେଳେ ଦେଢ଼ଶୁର ନିଜେ କହିଥିଲା ଆଉ ଯଦି ଆଗକୁ କିଛି ହୁଏ ତାହେଲେ ମୁଁ ମୋ ଭାଇ ବୋହୂକୁ କୋର୍ଟକୁ ଟାଣି ଟାଣି ନେଇ ତାକୁ ବାହା ହୋଇଯିବି। ସାର୍ ସେ ନଈ ଗାଧେଇ ଯାଇଥିଲେ, ତାର ମୁଁ ଯାଇକି ଉପଦୁଟରେ ଗାଧେଇଲି, ସେ ତଳେ ଗାଧେଇଲେ, ସେଗୁଡ଼ା ସେ ଆମ ଘରେ ଆସି ସୁଧାସୁଧି କଲେ, ସୁଧାସୁଧି କଲେ ତାର ଆମ ପଚାରେ ରାମ ମୋତେ ଛୁରୀ ନେଇକି ଆସୁଛି ମାରିବାକୁ, କିଏ କାଳନ୍ତ ଚରଣ ମଲ୍ଲିକ, କିଏ ସେ ତାଙ୍କ ଦେଢ଼ଶୁର ତାର ଆଉଛନ୍ତି ମାରିବାକୁ, ଯେ ମୋ ବୋଉ ପଶିଛି ମଝିରେ ତା ମୁଣ୍ଡଟା ପାହାର ପକେଇଲା, ତାର ସିଏ ଏଇକି ଆମ ଘରେ ଅଭିଯୋଗ କରୁଛି ଥାନାରେ ଯାଇକି, ସେ ମୋତେ ଟଣା ଘୋଷରା ମୟରେ କଲା ଆଉ ମୋତେ ଖରାପ ବ୍ୟବହାର କଲା ଆଉ ମୁଁ କେସ୍ କଲି। ସେ ଯଦି କହୁଛି ମୁଁ ନ କରି ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣା ଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ମ୍ୟାରେଜ୍ କରିଦେବି। ଭାଇ ବୋଉଙ୍କୁ ବାହା ହେବ? ହଁ, ସିଏ ଯଦି ଭାଇ ବୋଉ ମିଛ କଥା କହିକିନା ବଦନାମୀ କରୁଛି ତାହେଲେ ଆମେ କାଇଁ ସେଥିରେ ଅଶାନ୍ତି ହେବୁ? ତାରି ସେ ଛୁରୀ ଆଣିଲା ମାରି ଆଉ ତାରି ଓଲଟିକିନା ତାରି ଓଠ କଟିଯାଇଛି। ଭାଇ ବୋଉଙ୍କ ସାଙ୍ଗେ ପୂର୍ବରୁ କାହିଁକି ଝଗଡ଼ା ଲାଗିଛି ତମର? ଝଗଡ଼ା ତାଙ୍କର କିଛି ନାହିଁ, ଏଇ କାଳନ୍ତୀ ଚରଣ ମଲ୍ଲିକ ସେଇ ଝଗଡ଼ା ଲଗେଇଛି। ଗାଧୁଆ ତୁଠରେ ତାଙ୍କୁ ହଇରାଣ କର ନା? ନାଇଁ ନାଇଁ ସାର୍, ମୁଁ କହୁଛି ସତ କଥା, ଇଏ ଅଛନ୍ତି ଗାଁରେ, ମୁଁ ରାତି ପାଇଲେ ମୁଁ ଯାଏ କାଉଣ୍ଟରକୁ, ମୁଁ କାଉଣ୍ଟର ଅଛି ବଳଗଣ୍ଠିରେ, ରାତି ପାଇଲେ କାଉଣ୍ଟରକୁ ଯାଏ। କ'ଣ କର? ମଦ କାଉଣ୍ଟରରେ ଅଛି, କାଉଣ୍ଟରକୁ ଯାଏ, ତାପରେ ମୁଁ ଆସେ, ସେମିତି କିଛି ନାହିଁ, 12 ଆସେ ନହେଲେ 2 ବେଳେ ଆସେ, ସେମିତି କିଛି ନାହିଁ, କେତେବେଳେ ଆସେ, ରାତିରେ ବି ଆସେ। ଯାହା ଅଭିଯୋଗ ହେଇଛି ସତ ନା? ଯାହା ମୁଁ କହୁଛି ସତ, କିନ୍ତୁ ସିଏ ଯେଉଁ କହୁଛନ୍ତି ଯେ ଟଣା ଘୋଷରା କରିଛି, ସେ କହୁଛନ୍ତି ଟଣା ଘୋଷରା କରିଛି, ମୁଁ ବାହା ହେବାକୁ ରାଜି। ଭାଇ ବୋଉକୁ ବାହା ହେବ? ହଁ, ସେ ତ ଭାଇ ବୋଉ ମାନୁନି, କହୁଛି ମୋତେ ଟଣା ଘୋଷରା କରିଛି, ତାହେଲେ ମୁଁ ଭାଇ ବୋଉ ବାହା ହେବ ରାଜି। ହଁ ଆଜ୍ଞା, ଆରିପଦା ଗାଁର ରାକେଶ ମଲ୍ଲିକଙ୍କ ସ୍ତ୍ରୀ ସୁନନ୍ଦା ଦାସ ନଈକୁ ଗାଧେଇବାକୁ ଯାଇଥିବା ବେଳେ ତାଙ୍କୁ ଦାଦା ଶ୍ୱଶୁରଙ୍କ ପୁଅ ପ୍ରଭାତ ମଲ୍ଲିକ ନଦୀ ତୁଠରେ ଟଣା ଉଟରା କରିଥିଲା। ଏପଟେ ସୁନନ୍ଦାଙ୍କ ସ୍ୱାମୀ ବାହାରେ କାମ କରୁଥିବାରୁ ସୁନନ୍ଦା ନିଜ ଶ୍ୱଶୁର ଓ ବଡ଼ ଦେଢ଼ଶୁର କାଳନ୍ଦି ଚରଣ ମଲ୍ଲିକଙ୍କୁ ସବୁ ଘଟଣା ଜଣାଇଥିଲେ। କାଳନ୍ଦି ଏ ସମ୍ପର୍କିତ ଦାଦା ପୁଅ ସାନ ଭାଇ ପ୍ରଭାତ ମଲ୍ଲିକଙ୍କୁ ପଚାରିବାରୁ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା, ପରେ ଭାଇ ବୋଉକୁ ନେଇ ଦୁଇ ଭାଇଙ୍କ ଭିତରେ ବିବାଦ ଏତେ ବଢ଼ିଯାଇଥିଲା, ଦୁଇ ଭାଇ ଶେଷରେ ହାତାହାତି ମଧ୍ୟ ହୋଇଯାଇଥିଲେ। ଆଉ ଶେଷରେ ପ୍ରଭାତ ମଲ୍ଲିକ ଭୀଷଣ ରାଗିଯାଇ ବଡ଼ ଭାଇ କାଳନ୍ଦି ମଲ୍ଲିକଙ୍କୁ ମାଡ଼ ମାରିବା ସହିତ ତାଙ୍କ ଓଠକୁ କାମୁଡ଼ି ଛିଡ଼ାଇ ଦେଇଥିଲା, ଆଉ ନିଜ ଘର ଲୋକଙ୍କୁ ବି ମାଡ଼ ମାରି ଆହତ କରିଦେଇଥିଲା। ପ୍ରଭାତଙ୍କ ମା ରୋକିବାକୁ ଚେଷ୍ଟା କରିବାରୁ ପ୍ରଭାତ ତାଙ୍କୁ ମଧ୍ୟ ଛାଡ଼ିନଥିଲା, ତାଙ୍କୁ ପଛପଟୁ ଠେଲିଦେବାରୁ ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏପଟେ କାଳନ୍ଦୀଙ୍କ ଓଠ ଛିଡ଼ିଯିବା ପରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରଭାତଙ୍କ ମା ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ ହୋଇଅଛନ୍ତି, ଆଉ ଉଭୟ ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ହେବା ପରେ ପୋଲିସ 2 ମାମଲା ରୁଜୁ କରି ବର୍ତ୍ତମାନ ପ୍ରଭାତ ମଲ୍ଲିକକୁ ପଚରା ଉଚରା କରୁଛି, ଆଉ ତଦନ୍ତ ମଧ୍ୟ ଜାରି ରଖିଛି। ଖାଲି କୁଆକୁ ଆଖି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ରିପୋର୍ଟ ଏବଂ ଓଡ଼ିଆ।